ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମିନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖୁଥିବେ, ମୋ ହାତରେ ବ୍ୟାଗ୍ ଆଉ ନଗି ଦେଖି ଆପଣମାନେ ଭାବୁଥିବେ କ'ଣ ଗୋଟେ ଯାଉଛନ୍ତି, କ'ଣ ପାଇଁ। ତ ଆମେ ଆଜି ଯାଉଛୁ ଆମ୍ବ ତୋଳିବା ପାଇଁ। ତ ଆମର ବାରିରୁ ଅଲଗା ଲୋକ ପଶିକି ଆମ୍ବ ତୋଳି ନେଇଯାଉଛନ୍ତି। ତ ବାପା କହିଲେ, ଚାଲ ଯିବା, ଆଜି ନେଇକି ଆସିବା ଆମ୍ବ। ତ ଆମେ ହେଲା ଆସି ପହଞ୍ଚି ଯାଇଛୁ ଆମ ବାରି ପାଖରେ। ତ ଏଇ ଦେଖୁଥିବେ, ଏଇ ଯେଉଁ ଗଛଟା ହେଉଛି ଖଟା ରସୁଣିଆ ଆମ୍ବ ଗଛ। ଏଇଟା ହେଉଛି ସାମ୍ନାରେ ଦେଖୁଥିବେ, ଏଇଟା ହେଉଛି ମିଠା ଆମ୍ବ ଗଛ। ତ ବାପା କହିଲେ, ଚାଲ ଆଜି ଏଠୁ ଆଗେ ନେବା ମିଠା ଆମ୍ବ ଗଛଟା, କାରଣ ଲୋକମାନେ ନେଇଯାଉଛନ୍ତି। ତ ଦେଖିପାରୁଥିବେ, ପୁରା ପାଖରେ ଆମ୍ବ ହେଇଛି, ପୁରା ପାଚି ଯାଇଛି। ତ ମୁଁ ଗୋଟେ ଆଣିଲି ଆମ୍ବ ଟେଷ୍ଟ କରିବା ପାଇଁ, କିନ୍ତୁ ବାପା ମନା କଲେ। କହିଲେ, ନାଇଁ, ଟେଷ୍ଟ କରନି, ତ ଧୋଇ ସାରିଲା ପରେ ଖାଇବୁ। ତ ମୁଁ ନେଇକି ଯାଇକି ଆଜି ଯିବି ବାପାଙ୍କ ପାଖକୁ, ନେଇକି ଆଇଲି ଦେଖିବା ପାଇଁ। ଦେଖନ୍ତୁ, ଆମ୍ବ ତୋଳିଛି ପାଚିଲା ଆମ୍ବ। ଦେଖିଲା ବେଳକୁ ବାପା ଏଠି ନଗି ସଜାଡ଼ୁଥିଲେ। ଆମ୍ବ ତୋଳୁଥିଲେ, ଢିଲା ହେଇଯାଇଛି ନଗି, ତ ନଗି ଟାଇଟ୍ କଲେ। ଏପଟ ସାଇଡ଼୍ରେ ଦେଖୁଥିବେ, ବାପା ଆମ୍ବ ତୋଳିକି ପକେଇଛନ୍ତି। ତ ମୁଁ ଗଛରେ ଏବେ ଚଢ଼ିଲି। ଦେଖିପାରୁଥିବେ, ଆମ୍ବ ପୁରା ନେତି ହେଇକି ଅଛି, ପେନ୍ଥା ପେନ୍ଥା ଚାରିଆଡ଼େ ଗଛ ଦେହରେ ଭର୍ତ୍ତି। ବଡ଼ ବଡ଼ ପତ୍ର ଲାଗି ଆପଣମାନଙ୍କୁ ଦେଖାଯାଉନଥିବ, କିନ୍ତୁ ଏଇ ପୁରା ଗଛରେ ଭର୍ତ୍ତି ହେଇଛି ଆମ୍ବ ଫୁଲ୍। ତ ମୋ ମୁଣ୍ଡରେ ବାଜୁଥିଲା ଆମ୍ବ ପାଖରେ, ତ ହାତରେ ଛିଣ୍ଡେଇ ତଳକୁ ପକେଇଲି। ତ ବାପା କହିଲେ, ପଳିଆ, ବହୁତ ତୋଳି ଦେଲୁନୁ, କାଲି ଆସିବା ପୁଣି, ନହେଲେ ଆଉ କେତେବେଳେ ଆସିବା, ତ ପଳିଆ। ତ ମୁଁ କହିଲି, ହଉ ଠିକ୍ ଅଛି, ଯାଉଛି ତଳକୁ। ତ ଏବେ ତଳକୁ ଓହ୍ଲେଇ ଆସିଛି। ଦେଖିପାରୁଥିବେ, ତଳକୁ ଓହ୍ଲେଇକି ଆସିଛି। ତ ଯାହା ଉପରେ ଚଢ଼ିଥିଲି, ଗରମ ଏମିତି ହେଉଛି, ଝାଳ ଫାଳ ବୋହିଲା। ମୁଁ ପୁଣି ଟିକେ ପୋଛିଦେଲି। ମୁଁ କଣ ପୋଛିଦେଲା ପରେ ଦେଖିଲି, ବାପା ସବୁ ତୋଳିକିନି ପୁରେଇ ଦେଇଛନ୍ତି ବସ୍ତାରେ, ଯାଇକି ତୋଳୁଛନ୍ତି। ତ ମୁଁ ଗଲି, ଆଉ ଅଲଗା ଯେଉଁ ବ୍ୟାଗ୍ ଭିତରେ ପଇସା, ତାକୁ ଆଣି ଗଛ ମୂଳେ ଥୋଇକି, ଯେଉଁଠି ଯାହା ପଡ଼ିଥିଲା ଗୋଟେଇ କାଟିକି ଆଣିଲି ବାପାଙ୍କ ପାଖକୁ। ବାପାଙ୍କ ପାଖକୁ ଆଇଲା ବେଳକୁ ବାପା ପୁରେଇକି ଠିଆ ହେଇଥିଲେ। କହିଲେ, ତୁ ସେଠୁ ନେଇକି ଆ ଅଲଗା ଜାଗା ଯେଉଁ ପଡ଼ିଛି, ମୁଁ ଏପଟେ ପୁରଉଛି। ତ ମୁଁ ଅଲଗା ଜାଗାରେ ନେଇକି ଆଇଲା ବେଳକୁ ବାପା ପୁରା ସବୁ ଯାକ ଗୋଟେଇ ଗାଟେଇ ପୁରେଇ ଦେଇଛନ୍ତି। ଦେଖିପାରୁଥିବେ, ପୁରା ବସ୍ତା ଫୁଲ୍ ହେଇଗଲାଣି। ବାପା କହିଲେ, ଥାଉ, ଚାଲ ଯିବା। ତ ଆମେ ଏବେ ନେଇକି ବାହାରିବୁ। ବାପା କହିଲେ, ମୁଁ ଆଗରେ ଯାଉଛି, ତୁ ନେଇକି ଆ। ତ ବାପା ଆଗରେ ପଳେଇଲେଣି, ମୁଁ ନେଇକି ଯାଉଛି ବସ୍ତା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ମୁଁ ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।